ବାସୁଛେ ପଶ୍ଚିମ ଓଡ଼ିଶା, ସମ୍ବଲପୁରୀ ସମ୍ବଲପୁରୀ ବାସୁଛେ ଗାଁନୁ ସହର, ନାଚ ଗାନା ଖାନା ପିନା ପିନ୍ନା ଉନ୍ନା ସବୁଥି ସମ୍ବଲପୁରୀ ମହକ। ଅଗଷ୍ଟ ଏକ ସମ୍ବଲପୁରୀ ଦିନ, ଆର୍ ଇ ଦିନ ଗୋଟେ ଭାଷା ଗୋଟେ ସଂସ୍କୃତି ଗୋଟେ ଚାଲିଚଲନ ଠାନୁ ଗୋଟେ ଭାବନା ବେଶୀ। ହରେକ ସମ୍ବଲପୁରିଆ ଛାତିର ଧୁକ୍ଧୁକି ସମ୍ବଲପୁରୀ, କେନ୍ତା ଭୁଲବେ ଇ ଦିନକେ ଯେନ୍ ଦିନେ ଗୁରୁ ସତ୍ୟନାରାୟଣ ବହିଦାନଙ୍କର ଜନ୍ମ ହେଇଥିଲା। ତାଙ୍କର କଳା ସାହିତ୍ୟ ସଂସ୍କୃତି ଉପରେ ଅବଦାନ ପଶ୍ଚିମ ଓଡ଼ିଶାବାସୀ କେବେ ଭୁଲି ନେଇପାରନ୍। 2013 ଅଗଷ୍ଟ ଏକ ତାରିଖ ସମ୍ବଲପୁର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ପହଲା କିନା ସମ୍ବଲପୁରୀ ଦିନ ମନାବାର ମୂଲ ହେଇଥିଲା। ସେ ଦିନନୁ ଆଜକେ 9 ବଛର ହେବା ରାଏଜ ଆର୍ ରାଏଜ ବାହାରେ ସମ୍ବଲପୁରୀ ଦିନ ମନାଯାଉଛେ। ସମସ୍ତଙ୍କୁ ସମ୍ବଲପୁରୀ ଦିନର ଖୁବ୍ ଖୁବ୍ ଶୁଭେଚ୍ଛା ଜଣାଉଛି ଆଉ ଅଭିନନ୍ଦନ କରୁଛି ଆଉ ସମସ୍ତଙ୍କୁ ଅନୁଗ୍ରହ କରୁଛି ଯେ ସମସ୍ତେ ମନାନ୍ତୁ। ସମ୍ବଲପୁର ଆପଣମାନେ ସମସ୍ତେ ଜାଣିଛନ୍ତି ଆର୍ଟ କଲଚର ସିଭିଲାଇଜେସନରେ ବହୁତ ରିଚ୍ ଅଛି, ଏ କଲଚରକୁ ବଞ୍ଚାଇକି ରଖିବାକୁ ପଡ଼ିବ, ଆଗାମୀ ପିଢ଼ିମାନଙ୍କୁ ଦେଲେ ଦେବାକୁ ପଡ଼ିବ। ଯିଏ ଯିଏ ନ ବି ଥାଉ ସମ୍ବଲପୁରୀ ଦିନ ଆଇଲେ ନିଜର ମାଇଟ୍କେ ଫେରି ଆସନ୍, ଆର୍ ଯିଏ ଆସିନେପାରେ ନିଜର ଘରେ ଉଷ ତୁଷ୍ଣାକ୍ଷିତି ମନେଇଥିସି ଇ ଦିନ୍କେ। ଇନର୍ ଭାଷା ପିନ୍ଧା ଉନ୍ନା ଖାନା ପିନା ହରେକ ସମ୍ବଲପୁରିଆ ଲାଗି ଗର୍ବ ଗୌରବର କଥା। ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଇ କଥା କହିଥିବାର ବେଲ୍କେ ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ଉପରେ ଚଳଚ୍ଚିତ୍ର ବନାବେ ବୋଲି କହିଛନ୍ ଅଭିନେତା ମନୋଜ ମିଶ୍ର। ଆଜିର ଦିନ ବହୁତ ହି ସ୍ପେଶାଲ ମୁଁ କହିମି, ଆଣ୍ଡ ନାଚ ଗୀତଠୁ ନେଇକରି ପୋଷାକଠୁ ନେଇକରି ଖାନା ପିନା ଯେନ୍ ଏରିଆରେ ତମେ ବଢ଼ିଥିବ, ତମର ମାଟି ପାଣି ପବନ ବାପା ମା ଯେନ୍ ସଂସ୍କାରରେ ତମକେ ବଢ଼େଇଥିବେ ସେ ସଂସ୍କାରଟା ତମ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଥିସି, ଆଉ ମୁଇଁ ହେତିର୍ଲାଗି ହିଁ ମୋର କଲଚର୍କେ ବହୁତ ଭଲ ପାଏସି। ତାଙ୍କୁ ଯେତେବେଳେ ରଗଡ଼ି ଗିଡ଼ଗିଡ଼େଇକିରି ଯେତେବେଳେ ରାସ୍ତାରେ ନେଇକିରି ଯାଉଥିଲେ ସୁରେନ୍ଦ୍ର ସାଏକେ, ସେ କାଣା ଭାବୁଥିଲେ ଯେ ଆଜି ଖାଲି ଆମେ ତାଙ୍କର ବିଷୟରେ କହିକିରି ଆମେ ୱାୱା ନେଇଯିମା କି ଆକ୍ଚୁଆଲି ଆମେ ସୋସାଇଟି ଲାଗି କିଛି କର୍ମା। ତ ଇ ସବୁ କଥା ସୁରେନ୍ଦ୍ର ସାଏଙ୍କର ଯେନ୍ ଭିତରେ ଅଛେ ସେଟା ୟୁଥ୍ମାନଙ୍କୁ ଯୁବକମାନଙ୍କୁ ଜାଣିବାର ବହୁତ ଇମ୍ପୋର୍ଟାଣ୍ଟ ହେ, ତ ମୁଁ ଏହି ବିଷୟରେ କିଛି ସିନେମା କରିବା ଲାଗି ଚାହୁଁଛେ। ଆଦି ଦ୍ରାବିଡ଼ ପରମ୍ପରା ଠାନୁ ମହାର୍ଯ୍ୟ ସଂସ୍କୃତି ତ ସେ ସଭ୍ୟଶାକ୍ତ ପରମ୍ପରା କହୁନ୍ କି ବୈଷ୍ଣବ ପରମ୍ପରାର ଦାସ, ସବ୍କେ ଆବରି ଧରିଛେ ଇ ସଂସ୍କୃତି। ଦିନ ଥିଲା ବୌଦ୍ଧ ଆର୍ ଜୈନ ପରମ୍ପରାକେ ବି ସମାହିତ କରିଥିଲା ଇ ସଂସ୍କୃତି, ହେତିର୍ଲାଗି ତ କହେସନ୍ ସମ୍ବଲପୁରୀ ଅସ୍ମିତା ଜଗତ ଜିତା। ସମ୍ବଲପୁରନୁ ମୂଳେ ଭୋଇ, ଝାରସୁଗୁଡ଼ାନୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରନୁ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।